ଲୋକସାର ଶିକାର ହେଲେ ବାଇଡେନ୍ ଦ୍ୱନ୍ଦ୍ୱରେ ରହି ମଞ୍ଚରୁ ଓହ୍ଲାଇବା बुली गले नमस्कार देश विदेश गुर्व आउ अपडेट न्युज सहित डिटिभी ओडिया आपण स्वागत गरिपथी दर्शक बन्धु अमेरिकार राष्ट्रपति जो बैडेन जातिसंघ महासभाको सम्बोधित गरि सुरक्षा परिषद स्थायी सदस्यको संख्या वृद्धि विशेष भावना जोर प्रदान जो गरिन्छ प्रभावी हेर्नुहोस् हे तपाईँ स्थायी सदस्यको संख्या वृद्धि उल्लेख ଜାତିସଂଘ ସୁରକ୍ଷା ପରିଷଦରେ ନୂଆ ସ୍ଥାୟୀ ସଦସ୍ୟ ଦୌଡ଼ରେ ଭାରତ ସବୁଠାରୁ ଆଗରେ ଅଛି ଏଥିରେ ବାଇଡେନ୍ ତାଙ୍କ ଭାଷଣରେ ଦେଇଥିବା ବୟାନ ଏନେଇ ଭାରତର ଆଶାକୁ ଆହୁରି ଦୃଢ଼ୀଭୂତ କରିଛି ମିଳିତ ଜାତିସଂଘ ମହାସଭାକୁ ସମ୍ବୋଧିତ କରି ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ ୟୁକ୍ରେନ୍ ସହିତ ଯୁଦ୍ଧ କରି ରୁଷିଆ ଜାତିସଂଘ ଚାର୍ଟରର ମୂଳ ସିଦ୍ଧାନ୍ତକୁ ଉଲ୍ଲଙ୍ଘନ କରିଛି ଜାତିସଂଘରେ ସମ୍ବୋଧନ କାଳରେ ବାଇଡେନ୍ ରୁଷିଆ ଆକ୍ରମଣର କଡ଼ା ନିନ୍ଦା କରିବା ସହିତ ରୁଷିଆର ରାଷ୍ଟ୍ରପତି ୟୁରୋପ ଉପରେ ପରମାଣୁ ଆକ୍ରମଣର ନୂଆ ଧମକ ଦେଇଛନ୍ତି ବୋଲି କହିଛନ୍ତି ସେ କହିଛନ୍ତି যে পরমাণু অপ্রসার সন্ধি অর্থাৎ এনপিটি রেষিয়া স্বাক্ষর করেছে এত্ত্বে দায়িত্বহীন ভাবে প্রবাধের উল্লঘন করছে তবে রুষিয়া আক্রমণ বিধে আমি একজুট হয়ে ছেড়া হওয়া বলে বাইডে আহ্বান জানেকিকা পূর্বভি ইউক্রেন্র সহায়তা নিশ্চয় করি

ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ ୟୁକ୍ରେନ୍ ଏବଂ ପଶ୍ଚିମ ଦେଶଗୁଡ଼ିକୁ ପରମାଣୁ ଅସ୍ତ୍ରର ଧମକ ଦେଇଥିଲେ ଏହା ସହିତ ରୁଷ ସେନା ୟୁକ୍ରେନ୍ ଉପରେ ନିଜର ଆକ୍ରମଣକୁ ମଧ୍ୟ ଆହୁରି ଜୋରଦାର କରିଛି ଆଉ ଏହାକୁ ନେଇ ବାଇଡେନ୍ ଜାତିସଂଘର ମହାସଭାରେ ରୁଷ ଉପରେ ପ୍ରବଳ ବର୍ଷଣ କରିଛନ୍ତି ଏହା ସହିତ ୟୁକ୍ରେନ୍କୁ ନ୍ୟାୟ ଦେବା ସପକ୍ଷରେ ଓକିଲାତି ମଧ୍ୟ କରିଛନ୍ତି ସେ କହିଛନ୍ତି ମିଳିତ ଜାତିସଂଘ ଚାହୁଁଛି ଯୁଦ୍ଧ ଶେଷ ହୋଇଯାଉ ଆମେରିକା ମଧ୍ୟ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି ଚାହୁଁଛି କିନ୍ତୁ ଯୁଦ୍ଧ ଶେଷ ହେବା ପୂର୍ବରୁ ନ୍ୟାୟ ମିଳିବା ଆବଶ୍ୟକ ବା ନ୍ୟାୟ ହେବା ନିହାତି ଆବଶ୍ୟକ ଆମେ ସମସ୍ତେ ୟୁକ୍ରେନ୍କୁ ସମର୍ଥନ କରିବା ଉଚିତ ଆମକୁ ଏମିତି ଏକ ପରିବେଶ ସୃଷ୍ଟି କରିବାକୁ ପଡ଼ିବ ଯେଉଁଠି କେହି କାହାକୁ ନିଜର ଶତ୍ରୁ ଭାବରେ ବିବେଚନା କରିବେ ନାହିଁ ତେବେ ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ୟୁକ୍ରେନ୍ ଉପରେ ଆକ୍ରମଣ କରି ରୁଷ ଜାତିସଂଘର ଚାଟର ବା ନିୟମକୁ ଉଲ୍ଲଙ୍ଘନ କରିଛି ରୁଷ ଅତ୍ୟନ୍ତ ଲଜ୍ଜାଜନକ ଭାବରେ ନିୟମକୁ ଉଲ୍ଲଙ୍ଘନ କରି ଅନାବଶ୍ୟକ ଯୁଦ୍ଧ ଚଳାଇଛି ରୁଷ ସୈନ୍ୟମାନେ ୟୁକ୍ରେନରେ ଥିବା ସ୍କୁଲ ସାଧାରଣ ଲୋକମାନଙ୍କର ଘର ହସ୍ପିଟାଲ ଏବଂ ଏହାର ଐତିହ୍ୟକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛନ୍ତି ରୁଷ ଆକ୍ରମଣରେ ଧ୍ୱଂସ ହେବାକୁ ବସିଥିବା ୟୁକ୍ରେନ୍କୁ ନ୍ୟାୟ ତ ନିହାତି ମିଳିବା ଦରକାର ମିଳିତ ଜାତିସଂଘ ରୁଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା ରୁଷ ସହିତ ଲଢେଇ କରିବା ପାଇଁ ୟୁକ୍ରେନକୁ ଆମେରିକା ସହଯୋଗ କରିଆସୁଛି ରାଷ୍ଟ୍ରପତି ପୁଟିନ୍ଙ୍କର ବୟାନରୁ ସ୍ପଷ୍ଟ ହେଉଛି ଯେ ମସ୍କୋ କ'ଣ ଚାହୁଁଛି ପୁରା ଜାତିସଂଘ ଏଥିରେ ହସ୍ତକ୍ଷେପ କରିବା ଦରକାର ବୋଲି ବାଇଡେନ୍ କହିଛନ୍ତି ତେବେ ରାଷ୍ଟ୍ରପତି ପୁଟିନ୍ ଆଜି ଦେଶବାସୀମାନଙ୍କୁ ସମ୍ବୋଧନ କରିବା ବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଚେତାବନୀ ଦେଇଥିଲେ ସେ ପରମାଣୁ ଅସ୍ତ୍ର ମାଡ଼ କରିବାର ଧମକ ଦେବା ସହିତ ସୈନ୍ୟ ସଞ୍ଚାଳନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ

ପରମାଣୁ ଅସ୍ତ୍ର ବ୍ୟବହାର କରିବା କଥା କହୁଛି କିନ୍ତୁ ଆମେରିକା ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ବ୍ୟବସ୍ଥା ଲଗି କରିବା ସପକ୍ଷରେ ରହିଛି तेह्र या तेहरान अमेरिका के हेले देवना बोली को अटोमिक अस्त्रशस्त्र अधिकारिमेक्टा केमति दोब्लि बइडेन सहित कूटनीतिक सम्पर्क हिँड फलप्रद रेजल् आणिज मत र लोकहसार शिकार बइडेन द्वन्द मञ्च ओह्रै भुलीगले पूरापुरी बैडेन अमेरिक राष्ट्रपति जो बैडेन पूिथे सर्वजन मञ्चले लज्जित हुन्छ बुधबार दिन एक कार्यक्रम मंच मञ्च निजर भाषण शेष मञ्चहरू ରାସ୍ତା ସେ ଭୁଲିଗଲେ ଏବଂ ମଞ୍ଚ ଉପରେ ଏପଟ ସେପଟ ଦେଖିବାକୁ ଆରମ୍ଭ କଲେ ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ୍ ହେବାରେ ଲାଗିଛି ତେବେ ଏହା ପ୍ରଥମ ଥର ପାଇଁ ନୁହଁ ପାଞ୍ଚ ମାସ ପୂର୍ବେ ମଧ୍ୟ ଏହିପରି ଏକ ଭାଷଣ ସମୟରେ ସେ ଶୂନ୍ୟରେ ହ୍ୟାଣ୍ଡସେକ୍ କରୁଥିବାର ଦେଖିବାକୁ ମିଳିଥିଲା ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଗତ ପାଞ୍ଚ ମାସରେ ଦ୍ୱିତୀୟ ଥର ପାଇଁ ନିଜର ଏହିଭଳି ବ୍ୟବହାରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଗ୍ଲୋବାଲ ଫଣ୍ଡର ସପ୍ତମ ସମ୍ମିଳନୀକୁ ସମ୍ବୋଧିତ କରିବା ପରେ ମଞ୍ଚରୁ ଓହ୍ଲାଇବା ସମୟରେ ସେ ହଠାତ୍ କି ଅଟକିଗଲେ ଏବଂ କିଛି ସମୟ ଏପଟ ସେପଟ ଦେଖିଥିଲେ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ଅନୁମାନ କରାଯାଉଛି ତେବେ କହି ରଖୁଛୁ ବର୍ତ୍ତମାନ ବାଇଡେନ୍କୁ ଅଣାଅଶୀ ବର୍ଷ ହୋଇଛି ଧନ୍ୟବାଦ ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ पारिवारिक समस्या कर्म क्षेत्र नियुक्ति वैवाहिक समस्या वास्तुदोष माली मकदमा आदि समस्या ताहेले समस्या रा समाधान ओमर्श पनि आमकु जोजु जोक ज्योतिर्विद डक्टर भवानी शंकर महापात्र बुधेश्वरी कॉलोनी प्लट नम्बर ट्वेन्टी सिक्स भुवनेश्वर फोन नम्बर नाइन सेभेन सेभेन सिक्स एट थ्री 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 जिरो टु नाइन फोर थ्री नाइन